ତା ପାପ ହିଁ ତମେ ବିଶ୍ୱାସ କରିପାରିବନି ମା। ଲେମ୍ବୁ ଚିପୁଡ଼ିଲା ଭଳି କଠିନ ପରିଶ୍ରମ କରି ମୁଁ ତାକୁ ପାଠ ପଢେଇ ଉଚ୍ଚ ଶିକ୍ଷିତ କରିଛି। ମା ହେଇ ଆଜକୁ 30 ବର୍ଷ ହେଇଗଲା। ପ୍ରତ୍ୟେକ ବର୍ଷ ତାରି ଜନ୍ମଦିନରେ ଠାକୁରଙ୍କ ପାଖରେ ଭୋଗ ଲଗେଇ ମୁଁ ତା ମଙ୍ଗଳ କାମନା କରିଥାଏ। ମା ଆଜି ତା ଜନ୍ମଦିନ, ହେଲେ ତା ପାଇଁ ଠାକୁରଙ୍କ ପାଖରେ ଭୋଗ କରିବାକୁ ମୋ ପାଖରେ ପଇସା ନାହିଁ। ମା ସତ କହୁଛି, କେବଳ ଛୁଆଟା ପାଇଁ ତା ଜନ୍ମଦିନରେ ଠାକୁରଙ୍କ ପାଖରେ ଟିକେ ଭୋଗ ଲଗେଇବି, ସେଇଥିପାଇଁ ସେ ଭିକାରୀଙ୍କ ପାଖରେ ବସି ମୁଁ ମାଗୁଥିଲି।